ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ବାୟୁ କୋଣର ପ୍ରତିକାର କିଭଳି କରିବା। ଆମର ଘରର ଉତ୍ତର ପଶ୍ଚିମ କୋଣ ହେଉଛି ବାୟୁ କୋଣ। ଏଇ କୋଣ ହେଉଛି ବୁଧ ଏବଂ ଚନ୍ଦ୍ରମାଙ୍କର। ଯେତେବେଳେ ଆପଣ ଘର କାର୍ଯ୍ୟ କରିବେ, ସେତେବେଳେ ମାନେ ଘରର ଯେଉଁ କର୍ଣ୍ଣର ପାର୍ଟରେ ଯେଉଁଟା ରହିଲା, ଆପଣ ଦୁଇ ହାତ ମାଟି ଖୋଳିଦେବେ, କିଛି ଗୋବର ଦେବେ, ଲୁଣ ଦେବେ, ପିରାମିଡ଼, ବଡ଼ ପିରାମିଡ଼କୁ ଲଗାଇବେ ଏବଂ ସେଇ ଦିଗରେ ଗୁଡ଼, ସେଇ ପିରାମିଡ଼ରେ ଗୁଡ଼, ମହୁ, ମିଶ୍ରି, ତୁଳସୀ ପତ୍ର, ଗୁଜୁରାତି, ଅରୁଆ ଚାଉଳ, କ୍ଷୀର, ଗୋଟେ ରୂପାର କଏନ୍, ଗୋଟେ ପିତ୍ତଳର କଏନ୍, ଏ ସମସ୍ତ ଜିନିଷକୁ ଧରିବେ। ଯେଉଁମାନେ ଘରର ମୁରବୀ ଅଛନ୍ତି, ଘରର ଯିଏ ମୁରବୀ ଅଛନ୍ତି, ସେ ଧରିବେ ଏବଂ କହିବେ, ଏଇ କୋଣରେ ଥିବା ସମସ୍ତ ବାସ୍ତୁର ପ୍ରତିକାର ହେଇଯିବ, ଘରକୁ ସୁଖ, ସମୃଦ୍ଧି, ବ୍ୟବସାୟ, ବାଣିଜ୍ୟ ଉନ୍ନତି ଏସବୁ ରହିବ କହିକି ଏହାକୁ ଘର କରିବାର ପୂର୍ବରୁ ଆପଣଙ୍କର ଦୁଇ ହାତ ମାଟି ଖୋଳିଦେଲା ପରେ, ଗୋବର, ଲୁଣ, ପିରାମିଡ଼ ଦେଲେ, ରଖିଲା ପରେ ଏ ସମସ୍ତ ଜିନିଷକୁ ସେ ପିରାମିଡ଼ ପାଖରେ, ତା ଉପରେ ଦେବେନି, ପାଖରେ ଗୋଟେ କଳସୀରେ ବୁଧ ଯନ୍ତ୍ର ଏବଂ ଚନ୍ଦ୍ରମାଙ୍କର ଯନ୍ତ୍ର। ଆଉ ଥରେ କହୁଛି, ବୁଧ ଯନ୍ତ୍ର, ଚନ୍ଦ୍ରମାଙ୍କର ଯନ୍ତ୍ର, ଗୁଡ଼, ମହୁ, ମିଶ୍ରି, ତୁଳସୀ ପତ୍ର, ଗୁଜୁରାତି, ଅରୁଆ ଚାଉଳ, ରୂପା କଏନ୍ ଏବଂ ରୂପା କଏନ୍ ସହିତ ରୂପାର କଏନ୍ ନହେଲେ ବି ରୂପା ଟିକେ, ରୂପା ଆଉ ହେଉଛି ପିତ୍ତଳର କଏନ୍ ବା ପିତ୍ତଳ, ସାମାନ୍ୟ ପିତ୍ତଳ ବା ରୂପା ଟିକେ ଆପଣ ଦେଲେ, କଳସୀ ଭିତରେ ରଖିଦେଲେ। ରଖିକି ଏହାକୁ କ'ଣ କରିବେ? ସେ ମାଟିରେ ଆପଣ ପୋତିଦେବେ ଘରଠାରୁ ବାହାର ପଟକୁ, ଘର ଭିତର ପଟ ନୁହେଁ, ବାହାରକୁ ରହିଲେ ସେ ତାର ସବୁ କର୍ଣ୍ଣରର, ସେଇ କର୍ଣ୍ଣରର ଯେଉଁ ସବୁ ବାସ୍ତୁର ଦୋଷ ଆସିବ, ସେ ଦୋଷକୁ ସେ ଦୂର କରିଥାଏ। ଏଇ କର୍ଣ୍ଣର ବିଶେଷ ଭାବରେ ବ୍ୟବସାୟ, ବାଣିଜ୍ୟକୁ, ଫାଇନାନ୍ସକୁ ଦେଖାଇଥାଏ ଏବଂ ବହୁତ ସଫ୍ଟ କର୍ଣ୍ଣର, ବାୟୁ କର୍ଣ୍ଣର। ତେଣୁ ଏ ପ୍ରତିକାରକୁ ବାୟୁ କୋଣରେ କରିବେ। ଆଜି ସମୟ ହେଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।